ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ସିନାପାଲିରେ କରାଯାଇଛି ପିଡିଏସ୍ ଚାଉଳର ଦୁର୍ନୀତି ଅଭିଯୋଗ। କେନ୍ଦ୍ର ସରକାର 2006 ମସିହାରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ଚାଉଳ, ଗହମ, କିରୋସିନ ଆଦି ଖାଉଟି ସାମଗ୍ରୀ ଗ୍ରାମ ପଞ୍ଚାୟତ ଜରିଆରେ ପାଇବାର ନିୟମ ରହିଛି ଗରିବ ହିତାଧିକାରୀମାନଙ୍କୁ, କାରଣ କୌଣସି ଲୋକ ଭୋକିଲେ ରହିବେ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ହେଲେ ସରକାରଙ୍କ ନିୟମକୁ ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର କାନ୍ଦୁଲକୋନା ଗୁଜିଆ ଡୁଙ୍ଗୁରୀ ଡଙ୍ଗରିଖୋଲ କେନ୍ଦୁମୁଣ୍ଡା ଗ୍ରାମରେ ସରକାରଙ୍କ ଯୋଜନାରେ ଏପିଏଲ୍, ବିପିଏଲ୍ ଓ ଅନ୍ତୋଦୟ କାର୍ଡ଼ ସାମିଲ ରହିଥିବା ବେଳେ ଏହି କାର୍ଡ଼ରେ ଚାଉଳ ପାଇବା ପାଇଁ ବଞ୍ଚିତ ହେଉଛନ୍ତି କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ ବାସିନ୍ଦା। ଗୋଟିଏ ପକେଟରେ 50 କେଜି ଚାଉଳ ଅଛି କହି ଠକୁଛନ୍ତି ପାର୍ଥପ ନାୟକ। 50 କେଜି କହି ଗରିବ ନିରୀହ ଲୋକଙ୍କୁ ମିଳୁଛି 45 କେଜି ଚାଉଳ। ଏମିତି ଠକାମିର ଶିକାର ହେବାକୁ ପଡ଼ୁଛି ଏହି ଗ୍ରାମର ଗ୍ରାମବାସୀଙ୍କୁ। ସରକାରୀ ବାବୁଙ୍କୁ ଗ୍ରାମବାସୀମାନେ ଅଭିଯୋଗ କରିଥିବା ସତ୍ତ୍ୱେ କୌଣସି ସରକାରୀ ବାବୁ କର୍ଣ୍ଣପାତ କରୁନାହାନ୍ତି। ଏଇଟା ହେଉଛି 5G ସରକାରଙ୍କ ଯୋଜନା। ଏଇଟା ଲାଭ ଉଠାଉଛନ୍ତି ବିଡିଏଲ୍ ଚାଉଳ ବଣ୍ଟନକାରୀ ଓ ସରକାରୀ ଅଧିକାରୀ, ଓ ଏହି ପଞ୍ଚାୟତରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେଉଥିବାର ଅଭିଯୋଗ ହେଉଛି। ହେଲେ ଏହି ଲାଭରୁ ବଞ୍ଚିତ ହେଉଛନ୍ତି ଏହି ଗ୍ରାମବାସୀ। ଶୁଣନ୍ତୁ କ'ଣ କହୁଛନ୍ତି କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର ଲୋକେ। ତିନ ମାସର ଚଉଲ ଆମକେ ଦେଲା ଅଛି, 4 ମାସର ଚଉଲ ଦେବାର କଥା। 4 ମାସର ଚଉଲ ଆମେ ପାଇବାଟେ ବେଲୁ ଯେ ନେଇ କେନ ନେଇ ତମର 3 ମାସର ଅଛି ବୋଲି କହିଲା। ଆମକେ ଜାନୁଆରୀ ମାସର ଚଉଲ ନେଇ ଦେବା। ବର୍ଷ ଆଜ୍ଞା ମୋ ସରକାର ନେ ଚଉଲ ଭଲ ହେଲା ବୋଲି ମୋତେ ଚଉଲ ନେଇ ଦେବା। ତ ସବଲି ଥାନ ଚାଲ ଲେଖି କରି ଆମେ ଗଲା ସବଲି ଥାନ ଗଲି ଦେଇ ଦେଇ ସେ ତାର ମାନେ କମ୍ପ୍ୟୁଟର ଚେକ୍ କଲେ ଯେ କମ୍ପ୍ୟୁଟର ନେ କାର୍ଡ କେ ଦେଖଲା ସବୁ ଦେଖଲା ବି ଭଲ ଅଛି। ତ ରେଦର ଜେରକ୍ସ କରେ ସବୁ ହେଇଛି ବେଲା ଚଉଲ ତ ଭଲ ହେଇଛି କେନ୍ତା କେନ୍ ଦେବ ବୋଲି କରି ସବଲି ସେ ତାଙ୍କ ମାନେ କହିଲା ସବଲି ଆଜ୍ଞା ନେଇ ଦୁଇ ଦିନ ଗଲୁ ପାର୍ଥ ବଜା ସବଲି ଥାନ ଲେଖି କରି ଆମକୁ କେନା ଚଉଲ ଦେଇ ବୋଲି କହୁଛି। ସବୁ ମାସ କେ ମାସ ଚାଉଳ ନେଇକରି ଖାଉଥିଲି ବିପିଏଲ୍ କାର୍ଡ଼, ସେ ଏଇ ମାସେ କାଣା ହେଲା ତୁମ କାର୍ଡ଼ ଚାଉଳ ନେଇ ବାହାର ମେଡ଼ିକାଲ ବାହାରୁଛି ବୋଲି ମୋ ଚଉଲଟା ବନ୍ଦ କରିଦେଲା ଆଉ ଚାଉଳ ନେଇ ଦେବା। ସେତିକି ମୋର ଅବଜେକ୍ସନ୍। ବୁରାକେ ସେ ଆମେ ନଉଛୁ ପକେଟ କେ ଯେ 5 କିଲୋ ସେ କମୁଛି ସବୁ ମାସେ କମି ଦେଉଛି। ବାକି ବୁରା ବି ଆଣିଛୁ ବୁରା ତୁ ଓଜନ କରି ଦେବେ ବୋଲି ସେ ନେଇ ବଢୁଛି। ଆଉ ଭେଲ ବୁରାକେ ନଉଛେ ସେ 25 ଟଙ୍କା। ଏବେ 3 ମାସ ବେଲା ଆଜ୍ଞା 3 ମାସର ଯେ ଏବେ 2ଟା ବୁରା ଯେ କେତେ କଲା 50 ଟଙ୍କା ହେଇଗଲା। ଯେଉଁ ହିତାଧିକାରୀ ମାନେ ବଞ୍ଚିତ ହେଉଛନ୍ତି ଆପଣଙ୍କର ଯେଉଁ ଆମର ଯେଉଁ ମୌଳିକ ସୁବିଧାରୁ ବା ତାଙ୍କର ଯେଉଁ ଅନ୍ତୋଦୟ ବା ବିପିଏଲ୍ ବିପିଏଲ୍ ଚାଉଳ ଯେଉଁ ଆପଣ ଯେଉଁ କଥା କହୁଛନ୍ତି ସେଇଟା ମୁଁ ଯେହେତୁ ମୁଁ ଡିଷ୍ଟ୍ରିକ୍ଟ ରେଭିନ୍ୟୁ ଅଫିସର ମୁଁ ଅଛି ଏ ପିଡିଏସ୍ ବାବଦରେ, ମୁଁ ସେଇଟା ଜିଲ୍ଲାପାଳଙ୍କ ଏବଂ ଉପଜିଲ୍ଲାପାଳ ତାଙ୍କ ସହିତ ମୁଁ କଥା ଲାଗିବି ଏବଂ ସିଏସ୍ଓ ଆମର ଯିଏ ଅଛନ୍ତି ଆମର ଯେଉଁ ଖାଦ୍ୟ ବିଭାଗର ଯେଉଁ ଅଛନ୍ତି ସିଏସ୍ଓ ଅଛନ୍ତି ସିଭିଲ୍ ସପ୍ଲାଇ ଅଫିସର ଯିଏ ଅଛନ୍ତି ଆମର ନୂଆପଡ଼ାର ତାଙ୍କ ସହିତ ମୁଁ ଆଲୋଚନା କରିବି ଏବଂ ଯିଏ ଆପଣଙ୍କ ଯେଉଁ ସେଲ୍ସମ୍ୟାନ୍ ଯେଉଁ ବିଭିନ୍ନ କଥା ଯେଉଁ କହୁଛି ମାନେ ମୋର କେହି କାହାର ମାନେ ମୋର କେହି ଆମର ବିଗାଡ଼ି ପାରିବେନି ଯେଉଁ କଥା କହୁଛି ସେଇଟା ଆମେ ତଦନ୍ତ କରିବୁ ଏବଂ ଆମର ଯେଉଁ ଆଇନତଃ ଯେଉଁ ଆମର ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ତାପରେ ସାର୍ ଯେଉଁ 5 ଲକ୍ଷ 5.5 ଲକ୍ଷ ପଞ୍ଚାୟତର ଯେଉଁ ଇନକମ୍ ସାର୍ ସେଇଟା ବି ଦେଉନାହାନ୍ତି, ସେଇଟା ବି କମ୍ପ୍ଲେନ୍ ଅଛି ସାର୍। ଯେଉଁ ପିଡିଏସ୍ର ଯେଉଁ ପଞ୍ଚାୟତର ଇନକମ୍ ସାର୍ ସେଇଟା ବି ଦେଉନାହାନ୍ତି। ଆଚ୍ଛା ଠିକ୍ ଅଛି, ଆପଣ ଯେଉଁ କହୁଛନ୍ତି 5 ଲକ୍ଷ ଟଙ୍କାର ଯେଉଁ କଥା ଆପଣ ଯେଉଁ କହୁଛନ୍ତି ପିଡିଏସ୍ର କଥା ଯେଉଁ କହୁଛନ୍ତି ଆପଣ ଯେଉଁ ଇନକମ୍ କଥା ଯେଉଁ କହୁଛନ୍ତି ମୁଁ ସରପଞ୍ଚ ଯେଉଁ ଆମର ଯେଉଁ ଅଛନ୍ତି ସରପଞ୍ଚ ମହୋଦୟା ତାଙ୍କ ସହିତ ବା ଆମ ଜିଆର୍ଏସ୍ ବା ପିଓ ଯେଉଁ ଅଛନ୍ତି ତାଙ୍କ ସହିତ ଆମେ ଡକ୍ୟୁମେଣ୍ଟ ଆମେ ଭେରିଫିକେସନ୍ କରିବୁ ଯେ ପ୍ରକୃତରେ 5 ଲକ୍ଷ ଲୋକ ପାଇଁ ସେତେ ତାଙ୍କର ଦେଉନାହିଁ ସେ ଯୋଗାଣ ସହାୟକ ବା ଆପଣ ଯେଉଁ କଥା କହୁଛନ୍ତି ତାକୁ ମୁଁ ଦେବି। ଆମେ ଏଇ ଯେଉଁ ଆପଣ ପିଡିଏସ୍ର ଯେଉଁ ଅନ୍ତୋଦୟ ବା ଆପଣ ଯେଉଁ ପିଏଲ୍ ଚାଉଳ ଯେଉଁ କଥା କହୁଛନ୍ତି ସେଟା ଆମେ ନିଶ୍ଚିତ ଭାବରେ ପଦକ୍ଷେପ। 9:30ରେ ମୁଁ ଯାଉଥିଲି ମୋର ଜମିନକେ ସେନା ଧାନ ଅଛେ ଖଲାରେ, ତ ରାସ୍ତାରେ ଦେଖିଲି 9:30ରେ ଆମର କେନ୍ଦୁମୁଣ୍ଡା ଆର ମାଟେଲ ରଣା ବୋଲିକରି ସାଇକେଲରେ 2 ବ୍ୟାଗ୍ ଚାଉଳ ନେଉଥିଲା। ତ ମୁଇଁ ପଚାରିଲି ରେ ବାବୁ ଏଇଟା କାଣା ନେଉଛୁ ଏତିକି ରାତି, ନାଇଁ ଚାଉଳ ନେଉଛେ କିଏ ଦେଲା ସେଲ୍ମ୍ୟାନ୍ ଦେଲା ପାର୍ଥବର କେତେ ଟଙ୍କା ଦେଲୁ ଗୋଟେ ବ୍ୟାଗ୍କେ 700-700 ଦୁଇଟା ବ୍ୟାଗ୍ ନେଉଛେ ହଁ କେନ୍ତା 700-700 ଦେଉଛୁ 1 ଟଙ୍କା ଚଉଲ କିଲୋ ଚାଉଳକେ ଗୋଟେ ବ୍ୟାଗ୍କେ ତ 50 ଟଙ୍କା 2 ବ୍ୟାଗ୍କେ 100 ଟଙ୍କା ହେବାର କଥା। ନାଇଁ ବାବୁ ତୁ ଭୁଲ କାମ କଲୁ, ଏଇଟା ପବ୍ଲିକ୍କେ ତୁ ବହୁତ ହଇରାଣ କରୁଛି ଯାହାର କି 5ଟା ଆଧାର ଲିଙ୍କ୍ ଅଛି
ଚେୟାରଟା ଦେଉଛେ, ଗୋଟେ ଆଧାର ଲିଙ୍କ କାଟି ଦେଉଛି, ଆଉ ଅନ୍ତଦେହ କାର୍ଡ଼ର ଚଉଲ ବି ଦେବାର ନାହିଁ। ଯାହାର ତିନି ମାସ ଦେବାର କଥା ଦୁଇ ମାସ ଦେଉଛେ, ମାସେକ ଦେବାର ନାହିଁ। ଏଇଟା ଭୁଲ କାମ ବାବୁ, ଚଉଲ ନେଇ ପାରୁ, ଚାଲ ରଖ ବୋଲିକିରି ମୁଁ ରଖିଲି। ତାପରେ ଗୋଟେ ଜିମା ଦେଲି, ଜଣେ ଲୋକ ହେନେ ଅଛେ ଘର, ସେ ବଂଶୀଧର ଘି ଭେଲା ପାଖେ, ଆଉ ଏ ଚାଉଲ କାହାକେ ଦେବୁନି, କାଲି ଏକା ଡିସାଇଡ଼ ହେବା, ମୁଁ ପବ୍ଲିକକେ ଡାକବି, ପବ୍ଲିକ ଏକା ବିଚାର କରିବେ ବୋଲି କହିଲି ଆଜ୍ଞା। ସେଥିରୁ ମୁଁ ଘର ଆସିଲି, ଘର ଆସିଲା ପରେ ସକାଳେ ଯାଇକରି ତାର ସଙ୍ଗେ ତାଲା ତଲି ଫାଡ଼ିକିରି ଦାଦାଗିରି କରିକରି ସେ ଚାଉଲ ଧରିଗଲା। ତାପରେ ମୁଁ ସାଇକେଲ ସାଇକେଲ ତାଲା ଦେଲି ଆଜ୍ଞା। ସାଇକେଲ କିଏ ବିକ୍ରି କରୁଛନ୍ତି? ପାର୍ଥବ ନାୟକ ସେଲମ୍ୟାନ। ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।